ଘୋଷ ଯାତ୍ରା ପାଇଁ ମକ୍ଡ୍ରିଲ୍, ଆଉ ମାତ୍ର ତିନି ଦିନ ପରେ ଘୋଷଯାତ୍ରା। ସେଥିପାଇଁ ପୁରୀ ବଡ଼ଦାଣ୍ଡରେ ଦମକଳ ବାହିନୀ, ଆମ୍ବୁଲାନ୍ସ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ରେଡ୍କ୍ରସ୍ ପକ୍ଷରୁ ହୋଇଛି ମକ୍ଡ୍ରିଲ୍। ରଥଯାତ୍ରାରେ ଦଳାଚକଟା ପରିସ୍ଥିତି ହେଲେ, କୌଣସି ଶ୍ରଦ୍ଧାଳୁ ଆହତ କିମ୍ବା ଅସୁସ୍ଥ ହେଲେ, କିମ୍ବା ଭକ୍ତଙ୍କ ସହ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେ ନେଇ ଏମାନେ ସମସ୍ତେ ଦେଖାଇଥିଲେ ରଣକୌଶଳ। ରଥଯାତ୍ରା ପାଇଁ ଫାଇନାଲ ମକ୍ ଡ୍ରିଲ୍ ଆମେ କରିଛୁ, ଯେଉଁଥିରେ କି ପୁଲିସ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଆଉ ସବୁ NGO ଯେଉଁମାନେ ଆମର ଆମ୍ବୁଲାନ୍ସ କରିଡ଼ର ହଉ ବା ଆମ୍ବୁଲାନ୍ସ ହଉ ବା ରଥଯାତ୍ରା ଗ୍ରାଣ୍ଡ ରୋଡ଼ ଉପରେ ଅଲଗା ଅଲଗା ଯେଉଁ ଆକ୍ଟିଭିଟିଜ୍ ରହୁଛି ସବୁର ମାନେ ଫାଇନାଲ ଡ୍ରେସ୍ ରିହର୍ସାଲ ଆଜି କରାଯିବ। ଆଉ ସମସ୍ତେ ପ୍ରେଜେଣ୍ଟ ଥିଲେ ଆଜି, ଆମେ ଆମର ରଥଯାତ୍ରାର SOP ବି ଆଜି ଉନ୍ମୋଚନ କଲୁ। ଏବେ ଆପଣ ଦେଖନ୍ତୁ, ଅତିରିକ୍ତ ମନସୁନ ଆସିବା ତ ଡେରି ହେଲାଣି ଏବଂ ଅତିରିକ୍ତ ଗ୍ରୀଷ୍ମ ପ୍ରବାହ ଚାଲିଛି ବର୍ତ୍ତମାନ। ତେଣୁ ଆମେ ଆଶଙ୍କା କରୁଛୁ, ଯେହେତୁ ଗୁଡ଼ାଏ ଗ୍ୟାଦରିଂ ହେବ ସେତେବେଳେ ସେତେବେଳେ ଏଇ ବହୁତ ସମୟରେ କିଛି ଲୋକ ଅନକନସିୟସ୍ ହେଇଯାଆନ୍ତି, ଆଇଦର ଅନକନସିୟସ୍ ହଉ କିମ୍ବା ଫିଜିକାଲ ଇଞ୍ଜୁରି ହଉ, ତାର ଆମେ ସେଟା କେମିତି ତୁରନ୍ତ ଏଇ ଗ୍ରୀନ କରିଡ଼ର ଦେଇକି ଆମେ ଆମ୍ବୁଲାନ୍ସ ନେଇକି ହସ୍ପିଟାଲରେ ପହଞ୍ଚି ପାରିବା, ଆମର ଉଦ୍ଦେଶ୍ୟ ସେଇଟା। ସେଥିପାଇଁ ଆଜି ପ୍ରାକ୍ଟିସ୍ ଚାଲିଥିଲା ଆମର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଘଣା ଲାଗି ଓ ଶ୍ରୀପୁର ମୁଦ ଉପଲକ୍ଷେ ପାଟ ଡୋର ଖଡ଼ିପ୍ରସାଦ ଓ ଖଡ଼ିପ୍ରସାଦ ଲାଗି କରାଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଶୁଦ୍ଧ ସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦୈତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିବେ। ରଥଯାତ୍ରାକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଉପରିଭାଗ କାମ ଏବେ ଜାରି ରହିଥିବା ବେଳେ ତିନି ରଥ ଉପରକୁ କଳସ ଓ ଓଲଟ ଶୁଆ ଉଠି ସାରିଛି। ଆଜି ମହାପ୍ରଭୁଙ୍କର ଘଣା ଲାଗି ଚାଲିଛି ଅନବସର ଗୃହର। ଏହା ଏକ ସବୁଠୁ ବଡ଼ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନବସର ସମୟରେ ଏହି ଘଣା ଲାଗି ଯାହାକି ମହାପ୍ରଭୁଙ୍କର ଶ୍ରୀରଙ୍ଗରେ ବର୍ଷ ତମାମ ରହିଥାଏ, ତେଣୁ ଅନବସର ଗୃହର ପ୍ରାୟ ଏହି କାମ କରିବାକୁ 25 ଘଣ୍ଟା ସମୟ ଲାଗେ। ତେଣୁ ସମସ୍ତ ଦୈତାପନ୍ୟ ଗତକାଲି ରାତିଠାରୁ ମହାପ୍ରଭୁଙ୍କର ଏହି ଘଣା ଲାଗିରେ ନିଜକୁ ସାମିଲ କରିଛନ୍ତି। ସେପଟେ June 24 ଇସ୍କନ ତରଫରୁ ରଥଯାତ୍ରା ପାଇଁ ପ୍ରସ୍ତୁତିକୁ ନେଇ ବିବାଦ। ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ବିରୋଧ ହୋଇଛି। ଇସ୍କନ ଗ୍ୱାଲିୟର କି ଯୋ ଭବ୍ୟ ରଥଯାତ୍ରା 18 June 2023 ରବିବାର କୁ ନିକାଲନେ ୱାଲି ଥି, ଉସକେ ଡେଟ୍ ମେ ଥୋଡା ସା ବଦଲାଓ ହେ। ଉସ ରଥଯାତ୍ରା କୁ 18 ଜୁନ୍ ସେ ହମନେ ଶିଫ୍ଟ କର ଦିଆ ହେ 24 ଜୁନ୍ କୁ। ଯଦି ଜଗନ୍ନାଥ ଆପଣ ଭଲ ପାଉଛନ୍ତି, ତାଙ୍କର ନିୟମବଳୀ ଯୋଉ ଅଛି ତାକୁ ଆପଣ ଫଲୋଅପ୍ କରନ୍ତୁ, ତାକୁ ଇଏ କଲେ ସେଇ ତିଥିରେ କଲେ ସେଇଟା ସୁନ୍ଦର ଲାଗିବ। କିନ୍ତୁ ଆପଣ ଯେଉଁ ମନ ଇଚ୍ଛା ଶୁଣିବାକୁ ମିଳୁଛି ଗ୍ୱାଲିୟରରେ 24 ଇସ୍କନ ତରଫରୁ ରଥଯାତ୍ରା, ଏହା ନିହାତି ଭାବରେ ପ୍ରଶାସନ ପକ୍ଷରୁ, ପୁରୀ ପ୍ରଶାସନ ପକ୍ଷରୁ ନିହାତି ଭାବରେ ଏକ ଦୃଢ଼ ବିରୋଧ କରିବା ଦରକାର, ବେଳବେଳେ ଏକ ବନ୍ଦ କରିବା ଦରକାର ମଧ୍ୟ କ'ଣ ଯାଇକରି ଆମେ ଦେଖିବୁ ସେଇଟା। ପରେ ମୋ ଦୃଷ୍ଟିକୁ ଆସିନଥିଲା, ମୁଁ ବର୍ତ୍ତମାନ ଆସିଲା ପରେ ଆମେ ତାକୁ ଆଲୋଚନା କରିବୁ ଯାହା କ'ଣ କରାଯିବ ଚିନ୍ତା କରାଯିବ ତା ବିଷୟରେ। ଆଉ ତିନି ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତା 19 ମହାପ୍ରଭୁଙ୍କୁ ନବ ଯୌବନ ରୂପରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆସ୍ତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।